ମୋ ପାଖକୁ ଆସ। ଏହାକୁ ଇଂରାଜୀରେ କହିବା କମ୍ ଟୁ ମି। କମ୍ ଟୁ ମି। ମୁଁ ଆସନ୍ତାକାଲି ପୁରୀ ଯିବି। ଏହାକୁ ଇଂରାଜୀରେ କହିବା ଆଇ ୱିଲ୍ ଗୋ ଟୁ ପୁରୀ ଟୁମୋରୋ। ଆଇ ୱିଲ୍ ଗୋ ଟୁ ପୁରୀ ଟୁମୋରୋ। ତୁମେ ମୋତେ ଜାଣ କି? ଏହାକୁ ଇଂରାଜୀରେ କହିବା ଡୁ ୟୁ ନୋ ମି। ଡୁ ୟୁ ନୋ ମି। ମୁଁ ଖାଏ ନାହିଁ। ଏହାକୁ ଇଂରାଜୀରେ କହିବା ଆଇ ଡୋଣ୍ଟ ଇଟ୍। ଆଇ ଡୋଣ୍ଟ ଇଟ୍। ତୁମେ ମୋର ସବୁ କିଛି। ଏହାକୁ ଇଂରାଜୀରେ କହିବା ୟୁ ଆର୍ ମାଇ ଏଭ୍ରିଥିଙ୍ଗ। ୟୁ ଆର୍ ମାଇ ଏଭ୍ରିଥିଙ୍ଗ। ମୁଁ ତୁମକୁ ସାହାଯ୍ୟ କରେ। ଏହାକୁ ଇଂରାଜୀରେ କହିବା ଆଇ ହେଲ୍ପ ୟୁ। ଆଇ ହେଲ୍ପ ୟୁ। ସତରେ ମୁଁ ଜାଣି ନାହିଁ। ଏହାକୁ ଇଂରାଜୀରେ କହିବା ରିଏଲି ଆଇ ଡୋଣ୍ଟ ନୋ। ରିଏଲି ଆଇ ଡୋଣ୍ଟ ନୋ। ମୁଁ ବହୁତ ବ୍ୟସ୍ତ ଅଛି। ଏହାକୁ ଇଂରାଜୀରେ କହିବା ଆଇ ଆମ୍ ଭେରି ବିଜି। ଆଇ ଆମ୍ ଭେରି ବିଜି। ଏଠାରେ କ'ଣ ଚାଲିଛି? ଏହାକୁ ଇଂରାଜୀରେ କହିବା ହ୍ୱାଟ୍ସ ଗୋଇଂ ଅନ୍ ହିୟର୍। ହ୍ୱାଟ୍ସ ଗୋଇଂ ଅନ୍ ହିୟର୍। ତୁମେ ଏହା ଦେଖ। ଏହାକୁ ଇଂରାଜୀରେ କହିବା ୟୁ ସି ଦିସ୍। ୟୁ ସି ଦିସ୍। ମନ ଦୁଃଖ କରନି। ଏହାକୁ ଇଂରାଜୀରେ କହିବା ଡୋଣ୍ଟ ବି ଅପସେଟ୍। ଡୋଣ୍ଟ ବି ଅପସେଟ୍। ମୋତେ ଗୋଟେ କଥା କୁହ। ଏହାକୁ ଇଂରାଜୀରେ କହିବା ଟେଲ୍ ମି ୱାନ୍ ଥିଙ୍ଗ। ଟେଲ୍ ମି ୱାନ୍ ଥିଙ୍ଗ। ମୁଁ ବୁଝିଗଲି। ଏହାକୁ ଇଂରାଜୀରେ କହିବା ଆଇ ଗଟ୍ ଇଟ୍। ଆଇ ଗଟ୍ ଇଟ୍। ମୋତେ ଭୋକ ଲାଗୁଛି। ଏହାକୁ ଇଂରାଜୀରେ କହିବା ଆଇ ଆମ୍ ହଙ୍ଗ୍ରି। ଆଇ ଆମ୍ ହଙ୍ଗ୍ରି। ଆପଣ କେମିତି ଅଛନ୍ତି? ଏହାକୁ ଇଂରାଜୀରେ କହିବା ହାଉ ଆର୍ ୟୁ। ହାଉ ଆର୍ ୟୁ। ମୁଁ ଭଲ ଅଛି। ଏହାକୁ ଇଂରାଜୀରେ କହିବା ଆଇ ଆମ୍ ଗୁଡ୍। ଆଇ ଆମ୍ ଗୁଡ୍। ତୁମର ହେଲା କି? ଏହାକୁ ଇଂରାଜୀରେ କହିବା ଆର୍ ୟୁ ଡନ୍। ଆର୍ ୟୁ ଡନ୍। ମୋର ହେଲା। ଏହାକୁ ଇଂରାଜୀରେ କହିବା ଆଇ ଆମ୍ ଡନ୍। ଆଇ ଆମ୍ ଡନ୍। ଆଗକୁ କିଏ? ଏହାକୁ ଇଂରାଜୀରେ କହିବା ହୁ ଇଜ୍ ନେକ୍ସଟ। ହୁ ଇଜ୍ ନେକ୍ସଟ। ଚିନ୍ତା କରନି। ଏହାକୁ ଇଂରାଜୀରେ କହିବା ଡୋଣ୍ଟ ୱରି। ଡୋଣ୍ଟ ୱରି। ସେ କେଉଁଠି? ଏହାକୁ ଇଂରାଜୀରେ କହିବା ହ୍ୱେର୍ ଇଜ୍ ହି। ହ୍ୱେର୍ ଇଜ୍ ହି। ସେ ଭିତରେ ଅଛି। ଏହାକୁ ଇଂରାଜୀରେ କହିବା ହି ଇଜ୍ ଇନସାଇଡ୍। ହି ଇଜ୍ ଇନସାଇଡ୍। ମୋତେ ଛୁଅ ନାହିଁ। ଏହାକୁ ଇଂରାଜୀରେ କହିବା ଡୋଣ୍ଟ ଟଚ୍ ମି। ଡୋଣ୍ଟ ଟଚ୍ ମି। କିନ୍ତୁ କାହିଁକି? ଏହାକୁ ଇଂରାଜୀରେ କହିବା ବଟ୍ ହ୍ୱାଏ। ବଟ୍ ହ୍ୱାଏ। କେବେ କେବେ। ଏହାକୁ ଇଂରାଜୀରେ କହିବା ସମ୍ ଟାଇମ୍ସ। ସମ୍ ଟାଇମ୍ସ। ମୋତେ କୁହ। ଏହାକୁ ଇଂରାଜୀରେ କହିବା ଟେଲ୍ ମି। ଟେଲ୍ ମି। ମୁଁ ଲେଖୁଛି। ଏହାକୁ ଇଂରାଜୀରେ କହିବା ଆଇ ଆମ୍ ରାଇଟିଂ। ଆଇ ଆମ୍ ରାଇଟିଂ। ଏଠାରୁ ଯାଅ। ଏହାକୁ ଇଂରାଜୀରେ କହିବା ଗୋ ଫ୍ରମ୍ ହିୟର୍। ଗୋ ଫ୍ରମ୍ ହିୟର୍। ତୁମେ ଯିବ କି? ଏହାକୁ ଇଂରାଜୀରେ କହିବା ୱିଲ୍ ୟୁ ଗୋ। ୱିଲ୍ ୟୁ ଗୋ। ତୁମ ଭାଇ କିଏ? ଏହାକୁ ଇଂରାଜୀରେ କହିବା ହୁ ଇଜ୍ ୟୋର୍ ବ୍ରଦର୍। ହୁ ଇଜ୍ ୟୋର୍ ବ୍ରଦର୍। ମୋ ଭାଇ ତୁମେ। ଏହାକୁ ଇଂରାଜୀରେ କହିବା ୟୁ ଆର୍ ମାଇ ବ୍ରଦର୍। ୟୁ ଆର୍ ମାଇ ବ୍ରଦର୍। ତୁମ ପରି। ଏହାକୁ ଇଂରାଜୀରେ କହିବା ଲାଇକ୍ ୟୁ। ଲାଇକ୍ ୟୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଏହାକୁ ଇଂରାଜୀରେ କହିବା ଥ୍ୟାଙ୍କସ୍ ଫର୍ ୱାଚିଂ ଦି ଭିଡ଼ିଓ। ଥ୍ୟାଙ୍କସ୍ ଫର୍ ୱାଚିଂ ଦି ଭିଡ଼ିଓ।